বিজু জনতা কুহিয়া অভ্যাস তো সে সরবনি যেতবেদ্র সরকার ডাকবদে মধ্যস্থতা করি এ কথার সমাধান করার বিজু জনতা দল সরকার সে কথা পিতা লাগিলা এবং ওড়া স্বার্থ পছরে রা দিহার উনিশ নির্বাচন আগে লাগে ড্রামা করি মাঠিয়া বাড়ি রাস্তায় ভাঙবা এবং বিভিন্ন প্রকার কথা কই প্রলাপ করা সে কথা সরকার ବିଜୁ ଜନତା ଦଳ ଏବଂ ତାଙ୍କ ଓଡ଼ିଶା ସରକାରଙ୍କର ଏ ବାବଦରେ ନିଦ ପୁଣି ଆଉଥରେ ଆସିଗଲା ଆଉ ତାଙ୍କୁ ମନେ ପଡ଼ିଲା ନାହିଁ ମହାନଦୀର ଯେଉଁ ବିପତ୍ତି ଆସୁଛି ମହାନଦୀର ତଳ ଅବବାହିକା ପାଇଁ ସେ କଥାକୁ ତାଙ୍କୁ ନଜର ପଡ଼ିଲା ନାହିଁ ଆଜି ଯେତେବେଳେ ଆମେ ଯେତେବେଳେ କହୁଥିଲୁ ଅତୀତରେ ଯେ ଏ କଥାକୁ ମଧ୍ୟସ୍ଥତା ମାଧ୍ୟମରେ ସମାଧାନ କଲେ ତୁରନ୍ତ ସମାଧାନ ହେବ ଏବଂ ଓଡ଼ିଶା ସ୍ୱାର୍ଥରେ ସମାଧାନ ହେବ ସେତେବେଳେ ସେ କଥା ଖରାପ ଲାଗୁଥିଲା ରାଜ୍ୟ ସରକାର ସେତେବେଳେ କହିଲେ ନା ଆମେ ଟ୍ରିବ୍ୟୁନାଲ୍କୁ ଯିବୁ ଆମେ ଆଇନଗତ ସହାୟତା ନେଲେ ସେଇଥିରେ ଆମେ ଭଲ ଫଳାଫଳ ପାଇବୁ ঠিক আছে আমি সমৰ্থন কলো আপোনাৰ যাওঁ ট্ৰিবুনাল ট্ৰিবুনাল কিন্তু আমি গোটেই কথা সতৰ্ক কৰোঁ যে ট্ৰিবনালৰ যি বিচাৰ সময়ুনালৰ যি সময় লাগিব এক লম্বা সময় আজি পৰ্যন্ত ট্ৰিব্যুনাল মানৰ ৱাটৰ ট্ৰিবুনাল মানৰ হিষ্ট্ৰি কৈছে যে পাখা পাখি কোডিয়ে বৰ্ষ পচিশ বৰ্ষ পৰ্যন্ত হ'ব লাগি পাৰে এ কথা কয় সত্তে ৰাজ্য চৰকাৰ অণদেখা কৰিলে আজি ট্ৰিবি ভৰসা নহয় ଟ୍ରିବ୍ୟୁନାଲ୍ ଯେତେବେଳେ ଯାଇଛନ୍ତି ଆଜି ସେପଟେ ବୁଲିବା ପାଇଁ ଛତିଶଗଡ଼ରେ ଉପର ଉପରମୁଣ୍ଡ ମହାନଦୀର ବୁଲିବାକୁ ଯାଉଛନ୍ତି ସେତେବେଳେ ରାଜ୍ୟ ସରକାର ପୁଣି ଆଉ ଗୋଟିଏ ରାଜନୈତିକ ଡ୍ରାମା ଆରମ୍ଭ କରିଛନ୍ତି କାହିଁକି ଦୁଇ ହଜାର ଚବିଶରେ ନିର୍ବାଚନଟିଏ ସାମ୍ନା କରିବାକୁ ଯାଉଛନ୍ତି ତେଣୁକରି ରାଜନୈତିକ ଡ୍ରାମା କରିବା ଇଏ ହେଉଛି ବିଜୁ ଜନତା ଦଳର ଏକ ଚାରିତ୍ରିକ ପ୍ରମାଣ ତେଣୁକରି ଏଥିରେ କୌଣସି ପ୍ରକାର ବିଭ୍ରାନ୍ତି କରିକି ଲୋକଙ୍କୁ ଆଉ ଭଣ୍ଡେଇବାର ସମୟ ନାହିଁ ଉଣେଇଶ ମସିହାରେ ଥରେ ଭଣ୍ଡେଇ ସାରିଛ ମହାନଦୀ କଥା କହି କହିକି ଆଜି ପୁଣି ଚବିଶ ମସିହା ନିର୍ବାଚନ ଆସିଲା ବେଳକୁ ତୁମେ ଆଉଥରେ ମହାନଦୀ ଡ୍ରାମା କରିବା ବନ୍ଦ କର ଓଡ଼ିଶାର ସ୍ୱାର୍ଥର କେମିତି ସୁରକ୍ଷା ହେବ ବାସ୍ତବରେ ଓଡ଼ିଶାର ଯେଉଁ ଜଳ ବଣ୍ଟନ ଛତିଶଗଡ଼ କେତେ ରଖିବ ଓଡ଼ିଶା କେତେ ରଖିବ ସେ ବାସ୍ତବ ଜଳ ବଣ୍ଟନ କେତେ ହେବ ସେ ପାଇଁ ଯାହା ଆବଶ୍ୟକତା ଅଛି ସେଥିପାଇଁ ଟ୍ରିବ୍ୟୁନାଲ ତ ଯାଇଛନ୍ତି ଆପଣ ଟ୍ରିବ୍ୟୁନାଲରେ ଲଢ଼େଇ କେମିତି ଠିକ୍ ଢଙ୍ଗରେ ହେବ ସେ କଥାକୁ ଅନ୍ତତଃ ନଜର କରନ୍ତୁ ମିଛେରେ ଦୋଷାରୋପ କରିକି ଯେଉଁ କଥାକୁ ଥରେ ଯେଉଁ ବାଡ଼ି ହଜେଇ ଦେଇକି ତା'ପରେ ବାଡ଼ି ଖୋଜିବା କଥା ସେହିଭଳିଆ ଅନ୍ତତଃ ଯାତ୍ରା ନକରନ୍ତୁ ଓଡ଼ିଶା ପ୍ରଦେଶର ଲୋକ ଆପଣଙ୍କ ଚରିତ୍ର ଆପଣଙ୍କ ଚାଲ ଆପଣଙ୍କ ଚେହେରାକୁ ଭଲ ଭାବରେ ଚିହ୍ନି ସାରିଛନ୍ତି